ପ୍ରଫେସନାଲ୍ ଚିତ୍ରକର ହେବା ପାଇଁ ଆସନ୍ତୁ ଜାଣିବା ଚିତ୍ରକଳାର ପ୍ରଥମ ଷ୍ଟେପ୍ କ'ଣ କେମିତି ଆଙ୍କିବା ଓ ତାର ନାମ କ'ଣ ଏହା ନିହାତି ଆବଶ୍ୟକ ଦେଖନ୍ତୁ ଏଇଟା ଟେନ୍ ବି ପେନସିଲ୍ ବି ମାନେ ବ୍ଲାକ୍ ଆପଣ ହେଭି ପେନସିଲ୍ ନେବେନି ପ୍ରଥମ ଷ୍ଟେପ୍ ହେଲା ଏମିତି ସିଧା ଭାବରେ ଉପର ହେଉ କି ତଳ ହେଉ ଗୋଟିଏ ଲାଇନ୍ରେ ହିଁ ଲାଇନ୍ ଟାଣିବେ ଏହି ଅଭ୍ୟାସ ସଠିକ୍ ଭାବରେ କଲେ ସ୍କେଲ୍ର ଆବଶ୍ୟକତା ପଡ଼ିନଥାଏ ତେଣୁ ଏହା ନିହାତି ଆବଶ୍ୟକ ଅଭ୍ୟାସ କରିବା ପାଇଁ ଏହା ଫିଗର ଏବଂ ପ୍ରାକୃତିକ ଦୃଶ୍ୟ ଯେକୌଣସି ଚିତ୍ରରେ ଆପଣ ଲଗାଇ ପାରିବେ ଯେମିତିକି ଫିଗରରେ ଛାଇ ଘର୍ଷଣ ଦ୍ୱାରା ଲଗାହେଉଛି ଏମିତି ଆପଣ ଗାର ମାଧ୍ୟମରେ ବି ଲଗାଇ ପାରିବେ ଦେଖିବେ ଚିତ୍ରଟି ସୁନ୍ଦର ଦେଖାଯିବ পাখা পাখি সমান্তরাখাটা চিহ্নট করা হি আমার ইংরাজি ভাষার হ্যাচিং বলে কুয়া যায় এই পেটিংকে আমি হ্যাচিং বলে থাকে ভিডিও পর্যন্ত দেখা দেখলে কি জিনিসপারেনি সান ভাব বা সিধা যদি লাইন থাকালা কুযায় পালা হ্যাচিং এই বুক দেখ এটা ক্যামেরা পাই মুখি ନହେଲେ କିଛି ଆବଶ୍ୟକ ନାହିଁ ଯଦି ହ୍ୱାଇଟ୍ ପେପରରେ ଆପଣ କ୍ୟାମେରା ଲଗାଇବେ ଲେନ୍ସ ଠିକ୍ ଭାବରେ ପାଇବନି ତେଣୁ ଏହାର ମୁଁ ଲେନ୍ସ ପାଇଁ ବୋଲି ରଖିଛି ଯେଉଁପରି ଭାବରେ ହେଚିଙ୍ଗ୍ ପେଣ୍ଟିଙ୍ଗ୍ ହେଲା ସମାନ୍ତରାଳ ରେଖା ଟାଣି ସେମିତି ଟାଣି ସାରିଲା ପରେ ସେ ରେଖାକୁ ଖଣ୍ଡ କଲାପରି ଅନ୍ୟ ଗୋଟିଏ ରେଖା ଟାଣିବା କାହିଁକିନା ରେଖା ଖଣ୍ଡ ଗୁଡ଼ିକ ଯେମିତି ଛକି ଚିହ୍ନରେ ପାଲଟି ଯିବେ ଓକେ ଠିକ୍ ଏହିପରି ଭାବରେ ଟାଣିବା ଏହି ପେଣ୍ଟିଙ୍ଗକୁ ଆମେ କ୍ରସ୍ ହେ କହିଥାଉ କ୍ରସ୍ ହେ କାହିଁକିନା ଛକି ଚିତ୍ର ଏହାକୁ ମଧ୍ୟ ଫିଙ୍ଗରରେ ସାଢ଼ ବଦଳରେ ଏହି ଛକି ଚିହ୍ନ ମାଧ୍ୟମରେ ଛାଇ ପକାଇ ପାରିବେ ପେନସିଲ୍କୁ ପୁରାପରି ଭାବରେ ଘର୍ଷଣ କରିବା ଯେତିକି ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ କଳା ନହେଇଛି ପେପର୍ ଭଲ ଭାବରେ ଘୁରିବେ ନଚେତ୍ ଗୋଟିଏ ଆଙ୍ଗୁଠି ମାଧ୍ୟମରେ ଘଷିଦେବେ ଏମିତି ଘର୍ଷଣ ମାଧ୍ୟମରେ ଆମେ ଫିଗରରେ ସମସ୍ତ ପ୍ରକାର ଛାଇ ଚିତ୍ର ବନେଇଥାଉ ଏବଂ ଚୁଟି ଯେକୌଣସି ଛାୟା ପେଣ୍ଟିଙ୍ଗରେ ଏହି ଘର୍ଷଣ ମାଧ୍ୟମରେ ହୋଇଥାଏ ଏହି ଘର୍ଷଣ ଛାୟା ଚିତ୍ରରେ ଗୁରୁତର ଭୂମିକା ଗ୍ରହଣ କରିଥିବାରୁ ଏହାକୁ ସେଡ଼ିଙ୍ଗ ବା ଛାୟା ଚିତ୍ର କୁହାଯାଏ ଶାଡ଼ টনল এবং স্মজ বা দি নামকরণ করা যায় এসব কু নিহতি জাঁয়া দরকার আখতু এরে মন ইচ্ছা গার যুয় আপনার কিনা তরতর হই বা যত্নহীন ভাবে যেমন লেখিবে ଏକ୍ଜାମ୍ପଲ୍ ଡକ୍ଟର ଯେଉଁ ପ୍ରେସ୍କ୍ରିପସନ୍ ଲେଖିଦେଉଛନ୍ତି ଆପଣ ଆମମାନଙ୍କ ପାଇଁ ସେମିତି ଏହି ଚିତ୍ରଟି ଏମିତି ମନଇଚ୍ଛାଗାର ମାଧ୍ୟମରେ ବି ଆପଣ ଭଲ ଫିଗର ଆଙ୍କିପାରିବେ ଏମିତି ଅଭ୍ୟାସରେ ଯଦି ଆପଣ ଗୋଟିଏ ସୁନ୍ଦର ଫିଗର ଆଙ୍କି ଦେଇପାରିଲେ ତାହେଲେ ବଡ଼ କଳାକାର ହେଇପାରିବେ ହସନ୍ତୁ ନାହିଁ ଏହା ମଧ୍ୟ ଗୋଟିଏ ଚିତ୍ରକଳାର ଟ୍ରିକ୍ ଏହାର ନାମ ହେଉଛି ସ୍କ୍ରାପେଲ ଭିଡ଼ାଭିଡ଼ି ଓ ଅଣ୍ଡାଳିବା ଟୋରାଉଟରା କାମ ଏହାର ଚିତ୍ରକଳା ପାଇଁ ଅନେକ ଗୁଡ଼ିଏ ସୂତ୍ର ଅଛି ଦେଖନ୍ତୁ ଆଉ ଗୋଟିଏ ଆମେ ଯେଉଁ ଶାଡ଼ ପକାଉଥିଲେ ଲାଇନ୍ ପକାଉଥିଲେ ଏ ଯେଉଁ ହେଚିଙ୍ଗ କ୍ରସ୍ ହେ ଏବଂ ସେଡ଼ିଙ୍ଗ ଏଗୁଡ଼ିକ ଛାଡ଼ି ଯେତେବେଳେ ଆମେ କୌଣସି ଚିତ୍ରକୁ ତାକୁ ରେଖା ମାଧ୍ୟମରେ ପେନସିଲ୍କୁ ଗାରାଇ ଗାରାଇ ନକି ସେଇ ରେଖା ବଦଳରେ ଆମେ ଯଦି ବିନ୍ଦୁ ସାହାଯ୍ୟରେ ଏମିତି ଆଙ୍କିଦେବା ସମସ୍ତ ଚିତ୍ରକୁ ସମ୍ପୂର୍ଣ୍ଣ କରିଦେବା ତା'ହେଲେ ଦେଖିବ ପୁରା ସେ ଯେଉଁ ରେଖାଖଣ୍ଡ ଦ୍ୱାରା ଆଙ୍କିଥିବା ଚିତ୍ର ବଦଳରେ ଏହା ଆହୁରି ସୁନ୍ଦର ଦେଖାଯିବ ଏହି ପେଣ୍ଟିଙ୍ଗକୁ ଆମେ ଷ୍ଟ୍ରିପଲିନ୍ କହିଥାଉ ରେଖା ଚିତ୍ର ଠାରୁ ମଧ୍ୟ ଏହି ଚିତ୍ର ସୁନ୍ଦର ହେବ ଯଦି ଠିକ୍ ଭାବରେ କରାଯାଏ ତ ରେଖାଗୁଡ଼ିକୁ ସିଧା ସିଧା ନ ଟାଣି যদি আমি বংকাই দবা আপোনালোকৰ ইচ্ছা য' পাৰে সেই পঢ়ে বংকাইবে কিছু মনা নাই কিন্তু গাৰটা বংকে হি ৰ ৰেখা খণ্ডক কিছু ৰূপ দে বা মড়িবা এই চিত্ৰ মনুষ্য চুটিপাই কাম দিব কিছু পশুৰ শিংগাই কাম দিব ঘ বিভিন্ন ক্ষেত্ৰৰে কাম দি থাকে এই চিত্ৰ কুকুৰ କଣ୍ଟର୍ ବା ରୂପରେଖା ବାହ୍ୟ ରେଖା କୁହାଯାଏ ବା କଣ୍ଟର୍ ବା ମଡ଼ିବା ଏ ଚିତ୍ର ଅଭ୍ୟାସ କଲେ ସମସ୍ତ ଚିତ୍ରରେ କାମରେ ଆସିଥାଏ ତେଣୁ ଅଭ୍ୟାସ ଓ ମନେ ରଖିବା ଏହି ଦୁଇଟି ନିହାତି ଆବଶ୍ୟକ ପୁଣି ଥରେ କଣ୍ଟ୍ରୋଲ ତିଆରି ବା ଏମିତି ସମସ୍ତ ରେଖା ଖଣ୍ଡକୁ ଉପର ମୁହାଁ ହେଉ କି ତଳମୁହା ଯେକୌଣସି ମୁହାଁ କରିଦେବା ତା'ପରେ ହେଚିଙ୍ଗ୍ ଏବଂ আমি ক্ৰছ এচিংকু যেতিয়া ছকিচিহ্ন বদলাই দিলে সেই কণ্ট্ৰল আমি ছকি চিহ্নৰে বদলাইদেৱা তাই আমি ইয়াতে যে এই ক্ৰছ কণ্ট্ৰোল বাহ্যৰেখা গুড়ি ছকি চিহ্নৰে বদলাই থাকে ছকিমূৰা বাহ্যৰেখা বুলি আমি কৈ থওঁ বা ক্ৰছ କଣ୍ଟ୍ରୋଲିଂ ପେଣ୍ଟିଂ ବୋଲି ଆମେ କହିଥାଉ ତାପରେ ଆଉ ଗୋଟିଏ ଛୋଟ ଛୋଟ ବଙ୍କା ଚୁଡ଼ି ଖଣ୍ଡ ପରି ଆଙ୍କିବା ତା ଉପର ଓ ତା ଉପର ସଜାଡ଼ିକି ଆଙ୍କିବା ଯେମିତି ଫାଶ ପରି ଦେଖାଯିବ ତାକୁ ଆମେ ଲଫ୍ ଏଲ ଓ ପି ଲଭ ବୋଲି କହିଥାଉ ଏହାର ଅର୍ଥ ସିଙ୍କଳିବା ଦୋଳି ଫାଶ ବୋଲି କୁହାଯାଏ ଲଫ୍ସ ପେଣ୍ଟିଙ୍ଗ୍ ଓକେ ପ୍ରଥମେ ଗୋଟିଏ ପଟକୁ ଛୋଟ ଛୋଟ ଲାଇନ୍ ଟାଣିବା ତାପରେ ସେହି ଲାଇନ୍କୁ ଲଗାଇ ସେହି ଛୋଟ ଲାଇନ୍ର ବିପରୀତ ଦିଗକୁ ଟାଣିବା ଏମିତି ଅନେକ କରିବା ଯେପରିକି ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ଆଦେଶ ଦେଲାପରି ଲାଗିଥାଏ ତେଣୁ ଏହାକୁ ଆମେ ଆଦେଶ ସମ୍ବନ୍ଧୀୟ ରେଖା ବୋଲି କହିଥାଉ যেমি ইংৰাজী ভাষাৰে ইয়াক ডিৰেকশ্যন আৰ্ট বুলি কোৱা যায় আপোনাৰ অভ্যাস কৰো এটা মনে ৰখি থাকোঁ ক' আটু কণ কোৱা যায় তাই আপোনাৰ জানিব অলকি শিখাই পাৰিব এইপৰি ব্ৰত অভ্যাস নিহাতি দৰকাৰ কাইনা ব্ৰত বা জিৰ' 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 হি হিৰ হুঁতি এমি অভ্যাস কলে আপোনালোকৰ পূৰা পৰফেক্ট অভ্যাস পৰিণত হৈ যায় তু এই ব্ৰতক আমি ফিগৰ কি কোনো সমস্ত চিত্ৰৰে ব্ৰতৰ হি ষ্টাৰ্ট হৈ থাকে তুমি এই চিত্ৰক আমি চৰ্কল কৰি থওঁ চৰ্কল প্ৰা নিহাতি দৰকাৰ তুমু এয়া বাৰম্বাৰ অভ্যাস কৰোঁ এবে ৰখন্তু କେଉଁ ଆର୍ଟର ନାମ କ'ଣ ଆଉ କିପରି ତିଆରି ଯାଏ ଏହି ଆର୍ଟଟି ଅନିୟମିତ ଏହି ଚିତ୍ର ମନଇଚ୍ଛା ଲାଇନ୍ ଏହାର ନିୟମ ନାହିଁ ଜିଆଡ଼େ ସିଆଡ଼େ ବଙ୍କା ବଙ୍କି ତେଡ଼ାମେଡ଼ା ହେଲେ ବି ସୁନ୍ଦର କରି ଜାଣିଲେ ସଠିକ୍ ଭାବରେ ଅଭ୍ୟାସ କଲେ ସଠିକ୍ ସୁନ୍ଦର ଲାଗିବ ହସନ୍ତ ନାହିଁ ଏହା ଗୋଟିଏ ଟ୍ରିକ୍ ଏହାର ବି ନାମ ଅଛି ଚିତ୍ରକଳାର ସମସ୍ତର ନାମ ଅଛି ଏହାକୁ ଆମେ রন্ডম লাইন থাও রেন্ডম লাইন নিহতি জাঁয়া দরকার এবং এমধ্য ফিগর হোক যেকোন কাম দিয়ে থাকে র্যান্ডম লাইন বা অনিয়মিত রেখা আখানু যদি ছোট লাইন গুড়ি নেলে সেই লাইন রে দিগ লাইন নেবে যেমি কি বাউশে ଟକେଇ ସେହି ବାଉଁଶ ତିଆରି ଟକେଇକୁ ଫଲୋ କରିବେ କେଉଁ ବାଉଁଶ ପାତିଟି କେଉଁଆଡ଼େ ଯାଇକି କେଉଁଆଡ଼େ ଉପରମୁହାଁ ଓ ତୋଳମୁହାଁ ହୋଇଛି ସେହି ସାଇଜ୍ରେ ହିଁ ଲାଇନ୍ଟାକୁ ଧୀରେ ଧୀରେ ଟାଣିବେ ତରତର ହେବେନି ଆପଣଙ୍କୁ ମୁଁ କହୁଛି ସିଧା ସିଧା ଟାଣ ଆପଣଙ୍କର ଇଚ୍ଛା ଯୁଆଡ଼େ ସେ ଟାଣ ସାଇଜ୍ ସମାନ ରହିବା ଦରକାର ଯେପରି ଭାବରେ ବାଉଁଶ ପାତି ଦ୍ୱାରା ତିଆରି ଥିବା ଗୋଟିଏ ସୁନ୍ଦର ଟକେଇ ଯଦି ଜାଣିପାରୁନାହାନ୍ତି ଗୋଟିଏ ବାଉଁଶର ତିଆରି ଥିବା ଟକେଇକୁ ପାଖରେ ରଖିବେ ତାପରେ ତାକୁ ଫଲୋ କରିକି ଟାଣିବେ ତେଣୁ ଏହି ପେଣ୍ଟିଙ୍ଗର ବା ଏହି ଲାଇନ୍ର ନାମକରଣ କରାହୋଇଛି ବାସ୍କେଟ୍ ହେଚିଙ୍ଗ ହେଚିଙ୍ଗ୍ ମାନେ ଲାଇନ୍ ଏହି ବାସ୍କେଟ ଉପରେ ଦେଖାଯାଉଛି ତେଣୁ ଏହାକୁ ବାସ୍କେଟ୍ ହେଚିଙ୍ଗ୍ ବୋଲି କୁହାଯାଏ ସମସ୍ତ ଚିତ୍ରର ନାମକୁ ମନେ ରଖିଥିବେ ତା ଗୋଟେ ଦେଖନ୍ତୁ ଏ ଯେଉଁ ମୋ ହାତକୁ ଫଲୋ କରନ୍ତୁ ଏ ଯେଉଁ ମୁଁ ଜଳ ତରଙ୍ଗ ଉପରେ ତିଆରଉଛି କ୍ଷୁଦ୍ର ତରଙ୍ଗ ଯେମିତି ଆମେ ଟେକାଟିଏ ପାଣିରେ ଫୋପାଡ଼ିଲେ ତରଙ୍ଗ ସୃଷ୍ଟି ହେଉଛି ସେହିପରି ଭାବରେ ଏଇଟା ଚିତ୍ର ଏହି ଚିତ୍ରକୁ ଅଭ୍ୟାସ କଲେ ଆପଣ ଝୋଟି ଭଲ ଚିତ ଫୁଲ ଏସବୁ ଡାଙ୍କି ପାରିବେ ଯେପରିକି ଜଳର ଉପରି ଭାଗରେ ଆନ୍ଦୋଳନ ସୃଷ୍ଟି କରିଥିବା ଭଳିଆ ଚିତ୍ର ଗୋଟେ ଟେକାଟି ଆପଣ ଫୋପାଡ଼ିଗଲେ ଉପରେ ଯେଉଁ ଜଳ ତରଙ୍ଗ ସୃଷ୍ଟି ହେବ ସେହିପରି ଏହି ଚିତ୍ରଟି ଦେଖାଯାଉଛି ତେଣୁକରି ଏହି ଚିତ୍ରକୁ ନାମକରଣ କରାହେଇଛି ରିପ୍ଲେସ୍ ବା କ୍ଷୁଦ୍ର ତରଙ୍ଗ ଓକେ ଆପଣ ଯଦି ଭଲ ଅଭ୍ୟାସ କରିବେ ପେଣ୍ଟିଙ୍ଗର ନାମ ଜାଣିବେ ତାହେଲେ ଆପଣ ଜଣେ ପ୍ରଫେସନାଲ୍ ଆର୍ଟର ହୋଇପାରିବେ ଆମେ ଯେତେବେଳେ ଅଖଣ୍ଡିତ ଗାର ଯାହାକି

ସମସ୍ତ ଚିତ୍ର ଗୁରୁତ୍ୱପୂର୍ଣ୍ଣ ଆପଣ ଯେତେବେଳେ ଗୋଟିଏ ଆର୍ଟ ତିଆରି ଦେବେ କିନ୍ତୁ ଛୋଟ ଛୁଆ କି ନ ଜାଣିଥିବା ବ୍ୟକ୍ତି ଯଦି ପଚାରିଦିଏ ଏହି ଚିତ୍ରର ନାମ କ'ଣ ଆପଣ କହିପାରିବେନି କପି କରିବା ବଡ଼ ସହଜ ଆର୍ଟ ମାନେ କପି ଅନ୍ୟ ଜଣଙ୍କର ଫିଗର ଦେଖି ସେ ଫିଗରକୁ କପି କରିଦେବା ସେମ୍ ଟୁ ସେମ୍ ତିଆରି ଦେବା ପୋର୍ଟ୍ରେଟ୍ ଏଗୁଡ଼ାକ କିନ୍ତୁ ପ୍ରକୃତ ଆର୍ଟ তিয়াৰ বাবে তাৰ নামকৰণ জানিব নিহাতি দৰকাৰ তণু আপোনাৰ অভ্যাস ভাল ৰখন্তু বাৰম্বাৰ অভ্যাস কৰোঁ তাৰপৰা যায় প্ৰফেচনাল আৰ্টৰ হৈ পাৰিব তুমি দেখি থাৰ আপোনাক ধন্যবাদ থেংকস ফৰ ৱাচ